Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟ, ବହୁତ ପିଲାଙ୍କ ପ୍ରଶ୍ନ ଥିଲା ମେଜର୍ ପେପର୍ କ'ଣ, ମାଇନର୍ ପେପର୍ କ'ଣ ବୋଲି। ଆଉ ଯେଉଁ ତୁମର ରହିଲା MDC, VSC, AEC, ସେଗୁଡ଼ିକ କ'ଣ, ମେଜର୍ ପେପର୍ କ'ଣ, ମାଇନର୍ ପେପର୍ କ'ଣ, ଜଲ୍ଦି ଜାଣିବା। ଫର୍ମ ଫିଲ୍ଅପ୍ ପକାଇବା ପୂର୍ବରୁ ସବୁ ପିଲାମାନେ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରି କରନ୍ତୁ, କାହିଁକି ନା ଅଲରେଡ଼ି ତ +3 ଅନଲାଇନ୍ ଆଡ଼ମିସନ୍ ପାଇଁକି ଆବେଦନ ଚାଲିଗଲାଣି। ଯଦି ତୁମେମାନେ ବି ଆବେଦନ କରି ନାହିଁ, ବହୁତ କମ୍ ଦିନ ଦେଇଛି, 13-14 ଦିନ ଦେଇଛି, ଜଲ୍ଦି ଆବେଦନ କରିଦିଅ। ତ ଫାଷ୍ଟ ମେଜର୍ ପେପର୍ କ'ଣ ରଖିବା, ମାଇନର୍ ପେପର୍ଟା କ'ଣ ରଖିବା? ପିଲେ, ମେଜର୍ ପେପର୍ ମାନେ ହେଉଛି ଅନର୍ସ ପେପର୍, ମାଇନର୍ ପେପର୍ ମାନେ ହେଉଛି ଇଲେକ୍ଟିଭ୍ ପେପର୍। ତ ଅନର୍ସ ପେପର୍ ଆଉ ଇଲେକ୍ଟିଭ୍ ପେପର୍ ହେଉଛି ଏଇ ଦୁଇଟା। ତ ଅନର୍ସ ପେପର୍କୁ କୋର୍ ପେପର୍ ମଧ୍ୟ କୁହାଯାଏ। ତ ଫାର୍ଷ୍ଟ ସେମିଷ୍ଟରରେ ତୁମକୁ ଦୁଇଟା ଅନର୍ସ ପେପର୍ ବା ମେଜର୍ ପେପର୍ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ଇୟର୍ର କଥା ମୁଁ କହୁଛି। ଦୁଇଟା ଅନର୍ସ ପେପର୍, ଗୋଟିଏ ମାଇନର୍ ପେପର୍ ଆଉ ଦୁଇଟି କମ୍ପଲସରି ପଡ଼ିବ। ତ ଏଇଠି ପ୍ରଶ୍ନ ଉଠୁଛି, କେଉଁ ମେଜର୍ ପାଇଁ କେଉଁ ମାଇନର୍ ବେଷ୍ଟ ରହିବ, ମାନେ କେଉଁ ଅନର୍ସ ପାଇଁ କି କେଉଁ ଇଲେକ୍ଟିଭ୍ ବେଷ୍ଟ ରହିବ? ଫାର୍ଷ୍ଟ ଆମେ ଆରମ୍ଭ କରିବା ପଲିଟିକାଲ୍ ସାଇନ୍ସ ପିଲା। ଯେଉଁମାନେ ପଲିଟିକାଲ୍ ଅନର୍ସ ରଖିବ, ସେମାନଙ୍କ ପାଇଁ ମାଇନର୍ କ'ଣ ବେଷ୍ଟ ରହିବ? ଫାର୍ଷ୍ଟ ହେଉଛି ଓଡ଼ିଆ, ଏଜୁକେସନ୍, ହିଷ୍ଟ୍ରି। କିନ୍ତୁ ମୁଁ ବେଷ୍ଟ କହିବି ପଲିଟିକାଲ୍ ସାଇନ୍ସ ପିଲାଙ୍କୁ ହିଷ୍ଟ୍ରି ଇଲେକ୍ଟିଭ୍ ରଖ। ଫ୍ୟୁଚର୍ରେ ଯଦି କିଛି ଆଗକୁ କରିବାକୁ ଚାହୁଁଛ, ତାହେଲେ ମାଇନର୍ ହିଷ୍ଟ୍ରି ରଖ। ଯଦି ଆଗକୁ କିଛି କରିବାକୁ ଚାହୁଁଛ, ଆଇଏଏସ୍, ଓଏଏସ୍, ସିଭିଲ୍ ସର୍ଭିସକୁ ଯିବାକୁ ଚାହୁଁଛ, ତାହେଲେ ପଲିଟିକାଲ୍ ସାଇନ୍ସ ପିଲାଙ୍କ ପାଇଁ ହିଷ୍ଟ୍ରି ଇଲେକ୍ଟିଭ୍ ବେଷ୍ଟ ରହିବ। ଆଉ ଯେଉଁମାନେ ଏଜୁକେସନ୍ ଅନର୍ସ ରଖିବ, ସେମାନଙ୍କ ପାଇଁ ବେଷ୍ଟ ମାଇନର୍ ରହିଲା ପଲିଟିକାଲ୍ ସାଇନ୍ସ, ଓଡ଼ିଆ, ହିଷ୍ଟ୍ରି, ଇକୋନୋମିକ୍ସ। ଯେଉଁମାନେ ଏଜୁକେସନ୍ ଅନର୍ସ ରଖିବ, ସେମାନେ ଫାର୍ଷ୍ଟ ପଲିଟିକାଲ୍ ସାଇନ୍ସ ରଖ ମାଇନର୍। ଆଉ ଯେଉଁମାନେ ହିଷ୍ଟ୍ରି ଅନର୍ସ ରଖିବ, ସେମାନଙ୍କ ପାଇଁ ବେଷ୍ଟ ମାଇନର୍ ରହିବ ଏଜୁକେସନ୍ ଆଉ ପଲିଟିକାଲ୍ ସାଇନ୍ସ ରଖ। ଏଇ ଦୁଇଟି ତୁମର ବେଷ୍ଟ ରହିବ। କିନ୍ତୁ ଗୋଟିଏ ପ୍ରଶ୍ନ ପିଲାମାନେ, ଅନର୍ସ ପାଇକି ତୁମକୁ ଗୋଟିଏ ପ୍ରଶ୍ନ, ତୁମକୁ ଯେଉଁ ଅନର୍ସ ପଢ଼ିବାକୁ ଭଲ ଲାଗୁଛି, ସେଇ ଅନର୍ସ ରଖ। ଅନର୍ସ ପାଇକି କାହାର କଥା ଧର ନାହିଁ। ମୁଁ କହୁନି କି ଏ ଅନର୍ସ ଭଲ, ଏ ଅନର୍ସ ଖରାପ। ସବୁ ଅନର୍ସରେ କ୍ୟାରିୟର୍ ଅଛି। ତୁମକୁ ଯେଉଁ ଅନର୍ସ ପଢ଼ିବାକୁ ଭଲ ଲାଗୁଛି, ସେଇ ଅନର୍ସ ରଖ। ତ ଷ୍ଟୁଡ଼େଣ୍ଟ, ଏହା ଥିଲା ମାଇନର୍ ମେଜର୍ ଉପରେ। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହୋଇଥିବ। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ କମେଣ୍ଟ କର, ମୁଁ ତୁମର ଡାଉଟ୍ କ୍ଲିଅର୍ କରିଦେବି। ଦେଖା ହେବ ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all, thank you so much.